ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଡ଼ମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସାହିତ୍ୟକୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା କବି କଳାକାରମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା, ଯେଉଁମାନେ କି ଲବ୍ଧ ପ୍ରତିଷ୍ଠିତ ହୋଇସାରିଛନ୍ତି ସମାଜରେ, ଆଉ ଯେଉଁମାନେ ବଣମଲ୍ଲୀ ପରି ବଣରେ ଝାଉଁଳି ପଡୁଛନ୍ତି। ସେଭଳି ଆମ ସହିତ ଆଜି ଜଣେ ଅଛନ୍ତି ଆପଣମାନଙ୍କର ପ୍ରିୟ କବି, ସେ କବିର ଘର ବଣମଲ୍ଲୀର ମହକରେ ଅଛନ୍ତି। ତାଙ୍କର ଅନେକ ଲେଖା ପତ୍ରପତ୍ରିକାରେ ପ୍ରକାଶ ପାଏ। ସେ ଜଣେ ଶିକ୍ଷକ, ଓଡ଼ିଆରେ ଏମ୍ଏ କରିଛନ୍ତି। ତାଙ୍କ ସହିତ ଢେର ସାରା କଥା ହେବା। ସେ ହେଉଛନ୍ତି ମୀର ମୁସ୍ତାକିମ ଅଲ୍ଲୀ, କୋରାପୁଟର ବାସିନ୍ଦା। ସାର୍ ନମସ୍କାର, ସାଲାମ ଆଲିକମ, କବିର ଘରକୁ ଆପଣଙ୍କୁ ସ୍ୱାଗତ। ୱାଲାଇକୁମ ସାଲାମ, ଧନ୍ୟବାଦ। ସାର୍ ଆମେ ତ ଢେର ସାରା କଥା ହେବା, ଆମେ ଆପଣଙ୍କ ରଚନାରୁ ଗୋଟେ କିଛି ଶୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା ସାର୍। ହଉ, ମୋର ପ୍ରଥମ ମତେ ଭଲ ଲାଗୁଥିବା ଗୋଟିଏ କବିତାଟା, ଆଜ୍ଞା ସାର୍, ମତେ ମୋ ନିଜକୁ ବହୁତ ଭଲ ଲାଗେ, ଆଜ୍ଞା, ଯୋଉଟା କି ମୁଁ ମାନେ ସମସ୍ତଙ୍କ ପାଇଁ ଏଇଟା ମାନେ ସମାଜର ଗୋଟେ ଯୋଉ ରହିଛି କହିବାକୁ ଚାହୁଁଛି। ଆତ୍ମା ବନ୍ଧନରୁ ନୁହେଁ, ଶରୀର ସ୍ପର୍ଶରୁ ଅଙ୍କୁରିତ ପ୍ରେମ ଫଳରେ ସ୍ୱପ୍ନ ଟିକେ ଆଲୋକ ଦେଖିବା, ଅଥଚ ତାର ଦରଖୋଲା ଆଖିରେ ସେ ଦେଖିପାରୁଛି ଅକାରଣେ ତା ମୃତ୍ୟୁ ଇସ୍ତାହାର। ମା, ଆଜି ଏକ ପରୀକ୍ଷା ତୁମର, ପାରିବ କି ଉତ୍ତୀର୍ଣ୍ଣ ହୋଇ ସଂସାରର ସକଳ ପାପ ଚିନ୍ତା ଚେତନାର ଚାରଗାଟି ଏ ବିଶାଳ ବିଶ୍ୱଟିରେ ମତେ ଜନ୍ମ ଦେଇ ପାରିବ କି ମା ପ୍ରମାଣିତ କରି ମୁଁ ତୋର ପାପ ନୁହେଁ, ଦଣ୍ଡ ନୁହେଁ, ବରଂ ମୁଁ ତୋ ଜୀବନର ଏକ ଅମୃତମୟ ଫଳ। ଭ୍ରୂଣଟିଏ ସିନା ଜୀବନ୍ୟାସ ପ୍ରାପ୍ତି ହେଲେ ମନ୍ଦାକିନୀ ହୋଇ ବହିଯିବି, ଜୀବନ ମୋ ହୋଇବ ସଫଳ। ଏ ହଉଛି ମୋର ଅଦୃଶ୍ୟର ବିଳାପ କବି। ବହୁତ ସୁନ୍ଦର ସାର୍, କବିତାରେ ବାର୍ତ୍ତା ରହିଛି, ଭାବ ରହିଛି, ମଣିଷକୁ ଆଗକୁ ନବା ପାଇଁ ଯୋଉ ଧାଁ ଧଉଡ ଜୀବନରେ ସମସ୍ତେ ଅସ୍ତ ବ୍ୟସ୍ତ, ରାତାରାତି ବଡ଼ ଲୋକ ହବାର ସ୍ୱପ୍ନକୁ ଦେଖିବାରେ ସମସ୍ତେ ବ୍ୟସ୍ତ, କିନ୍ତୁ ବାସ୍ତବ ସୁଖକୁ ଖୋଜିବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ବହୁତ ସୁନ୍ଦର କବିତା ସାର୍। ଆପଣଙ୍କର ଜନ୍ମ ମୁସଲମାନ ପରିବାରରେ, ଆପଣଙ୍କର ଭାଷା ହେଲା ମାତୃଭାଷା ଉର୍ଦ୍ଦୁ, ଆପଣ କେମିତି ଭଲ ପାଇଲେ ଓଡ଼ିଆ ସାହିତ୍ୟକୁ, ଆଉ ଓଡ଼ିଆ ସାହିତ୍ୟରେ ରୁଚି ରଖି କେମିତି ଆପଣ ପୁଣି ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ ଓଡ଼ିଆ ଅନର୍ସ ନେଇକି? ମତେ ଏଇଟା ସବୁଠାରୁ ବହୁତ ଭଲ ଲାଗିଲା, ଆମର ମୁଁ ଯେତେବେଳେ ମେଟ୍ରିକ ପଢୁଥାଏ ମତେ ଟିକେ ଓଡ଼ିଆରେ ବହୁତ, ମୁଁ ମଧ୍ୟ ଭାବୁଥିଲି, ମୋ ସାଙ୍ଗମାନେ ମଧ୍ୟ କୁହନ୍ତି ଓଡ଼ିଆ ବହୁତ ମାନେ ବହୁତ କଷ୍ଟ କଷ୍ଟ, ମୁଁ ବି ଓଡ଼ିଆ ପ୍ରତି ଇଏ ଥିଲା, କିନ୍ତୁ ଜଣେ ସାର୍ ମତେ କହିଥିଲେ ଆମର ମେଟ୍ରିକରେ, କାହିଁକି ତୁ ମୁସଲିମ ହେଲେ କଣ ହେଲା, ତ କାହିଁକି ଓଡ଼ିଆ ହବ ନାହିଁ। ସେ ଯୋଉ ଦିନ ମାଡ ଖାଇଥିଲି, ଗୋଟେ ଥର ମାଡ ଖାଇଥିଲି ପ୍ରିଟେଷ୍ଟ ଏକ୍ସାମରେ ଯେତେବେଳେ କମ୍ ମାର୍କ ଆସିଥିଲା ଓଡ଼ିଆରେ, ତା ପରବର୍ତ୍ତୀ ସମୟରେ ସେ ସାର୍ଙ୍କ ଠାରୁ ଯାଇକି ମୁଁ କିଛି ଶିକ୍ଷା ଶିଖିଥିଲି ଓଡ଼ିଆ କେମିତି ହେଇପାରିବ, ତାପରେ ସେ ସାର୍ ବୁଝେଇଥିଲେ, ପରବର୍ତ୍ତୀ ସମୟରେ ମୋର ଭଲ ତାଠୁ ଡବଲ ମାର୍କ ଆସିଲା। ତାପରେ ମୁଁ ଜାଣିଲି କୋଉଟାରେ କମ୍ ମାର୍କ ଆସିପାରିବ ନାହିଁ, ଖାଲି ଆମ ନିଜ ଚିନ୍ତାଧାରା ଯୋଉ ରହିଛି ସେଇଟା ହିଁ ହଉଛି ଖରାପ। ତାପରେ ସେମ୍ ସେମିତି ପ୍ଲସ ଟୁ ରେ ସେମ୍ ସେମିତି କଣ ହେଲା, ମାନେ ମୁଁ ଯେତେବେଳେ ମୁଁ ଫର୍ମ ଫିଲ୍ଅପ୍ କରି ଜାଣିନଥିଲି, ମୋର ଯୋଉ ଟ୍ୟୁସନ୍ ସାର୍, ବାପାଙ୍କର ବହୁତ ପ୍ରିୟ ବନ୍ଧୁ, ବର୍ତ୍ତମାନ କଟକରେ ରୁହନ୍ତି, ସେ ଏଠାରେ ବାପାଙ୍କ ପାଖରେ ରହିକି ମତେ କହିଲେ ତମେ ଓଡ଼ିଆ ଅପ୍ସନାଲ ଲେଖି ଦେଇଥିଲେ, ମୁଁ ଜାଣିନଥିଲି, ବା ସାର୍ଙ୍କୁ ଯାଇ କହିଲି ଓଡ଼ିଆ ଅପ୍ସନାଲ ସାର୍ ଲେଖି ଦେଇଛନ୍ତି, କଣ କରିବି ଏତେ ଏତେ ପାଠ ଅଛି। ସାର୍ କହିଲେ ଯୋଉ ପିଲା ମାନେ ଯୋଉ ପାଠକୁ ଅବହେଳା କରୁଛନ୍ତି ସେଟାକୁ ଛାଡି ଦିଅ, ତମେ ଯଦି ଏଇଟା ପାର ହେଇପାରିବ ଏ ଓଡ଼ିଆକୁ, ତାହେଲେ ମୁଁ ଜାଣିବି ତମେ ପାଠ ପଢିପାରିଲ ବୋଲି। ସେଇ ଦିନରୁ ମୋର ଗୋଟେ ଚିନ୍ତାଧାରା ଗୋଟେ ଆସିଗଲା, ମୁଁ କହିଲି କଣ କରିପାରିବି ବୋଲି। ତା ପରବର୍ତ୍ତୀ ସମୟରେ ମୁଁ ମାନେ ଓଡ଼ିଆକୁ ଏତେ ଭଲ ପାଇ ବସିଲି, ମୁଁ ନିଜେ ମଧ୍ୟ ନିଜକୁ ଜାଣିପାରିଲିନି। ତାପରେ ଜଣେ ଆମର ଏଠି କବି ରବି ଶତପଥୀ ରୁହନ୍ତି କୋରାପୁଟରେ, ତାଙ୍କ ପାଖରେ କେତେ ଦିନ ମୁଁ ଯାଇଥିଲି ମାନେ ଟ୍ୟୁସନ ପଢିବା ପାଇଁ ଏମିତି ନାମକୁ ମାତ୍ର। ସାର୍ କିନ୍ତୁ ଲେଖିକି ଯେତେବେଳେ ରେଡିଓରେ ଯାଇଥିଲେ ଗୋଟେ ଦିନ ଇଏ କରିବା ପାଇଁ, ମତେ ବହୁତ ଇଚ୍ଛା ଲାଗିଲା, ରେଡିଓରେ ଯାଇକି ସାର୍ କହିପାରୁଛନ୍ତି ଏତେ ଗୁଡ କଣ କବି, ଆରେ ବହୁତ ଭଲ ହେଇପାରିବ, ତାହେଲେ ମୁଁ ବି କାହିଁକି ହେଇପାରିବି ନାହିଁ। ମତେ ସେ ଇଚ୍ଛାଟା, ସାର୍ଙ୍କୁ ପଚାରିଲି ସାର୍ ଆପଣ କବି କେମିତି ଲେଖୁଛନ୍ତି? ସାର୍ କିଛି ନାହିଁ, ମାନେ ସେ ଏବେ ବି ମାନେ ଏତେ ବହୁତ ଭଲ ଇଏ କରନ୍ତି, ଏଇଠି ସ୍ପିଚ୍ ଦିଅନ୍ତି, ଭଲ ଭାଷଣ ଦିଅନ୍ତି, ମାନେ ବହୁତ ଭଲ ଲାଗେ ସାର୍ କଥା। ସାର୍ ସେଇଦିନ ଗୋଟେ କଥା ବୁଝେଇ ଦେଇଥିଲେ ମତେ, ଉଦାହରଣ ଦେଇକି କହିଲେ ଏଇ ଯୋଉ ବର୍ଷା ଦିନ ବେଙ୍ଗ ଦେଖୁଛ, ସେ ବେଙ୍ଗକୁ ଦେଖ, ବେଙ୍ଗ କଣ କରୁଛି, ତାକୁ କୋଉଭଳି ଭାବରେ ଲେଖନ୍ତି, ସେଇଥିରୁ ମୋର ଇଚ୍ଛାଧାରାଟା ଜମିଗଲା, ମୁଁ ଆସିକି ଲେଖିବାକୁ ଚେଷ୍ଟା କଲି, ବୁଝିଲେ କି ନାହିଁ। ତାପର
ମାନେ ତା ପରବର୍ତ୍ତୀ ସମୟରେ ମୁଁ ଇଚ୍ଛା ହେଲା ମତେ ଓଡିଆ ଲେଖିବା ପାଇଁ, ଓଡିଆ ପଢିବା ପାଇଁ, ଓଡିଆ କେତେ ସହଜ ଲାଗିଲା, ନିଜକୁ ବହୁତ ନିଜେ ସୁନ୍ଦର ମାନେ କଥା ଇଏ ସାର୍। କଲି। ସାର୍ ପରିବାରରେ କିଏ କିଏ ଅଛନ୍ତି ଆଉ କିଏ ବେଶୀ ପ୍ରେରଣା ଦିଅନ୍ତି ସାହିତ୍ୟ ପାଇଁ? ଘରେ ତ ସମସ୍ତେ ଅଛନ୍ତି, ବାପା ମା, ମୋର 4 ଭାଇ ଅଛନ୍ତି, ଆଜ୍ଞା ଆଉ 2 ଭଉଣୀ ଅଲରେଡି ମାନେ ବିବାହ ହେଇଯାଇଛନ୍ତି, ବିବାହିତ। ଆଜ୍ଞା ମୋର 4 ଭାଇ ଭିତରୁ ମାନେ ବାପା ମାଙ୍କୁ ତ ମାନେ କହିବା ଖରାପ ଲାଗୁଛି, ଆଜ୍ଞା ବାପା ମାଙ୍କୁ କହନ୍ତି ଯେ କେମିତି ପାଠ ପଢୁଛୁ ତୁ, ଓଡିଆ କଣ ପଢୁଛୁ, ଓଡିଆ କଣ ହଉଛି ବୋଲି, ବୁଝିଲେ। ତା ସହିତ ବାପା ମାଙ୍କର ଖାଲି ଖୁସି, ଗୋଟେ ମାନେ ବହିରେ ବାହାରିଲା, କୋଉ ପେପରରେ ବାହାରିଲା, କୋଉଠି, ଆଜ୍ଞା ସେଇଟା ଆଜ୍ଞା ଜାଣନ୍ତି ଯେ ହଁ ଗୋଟେ ଖୁସି ଲାଗେ, ଆଜ୍ଞା ହଉ ମୋର ପୁଅ ଲେଖିଲା ଏବେ। କିନ୍ତୁ ତାଙ୍କ ଇଚ୍ଛାଧାରାଟା କଣ କହନ୍ତିନି ଭଲରେ, ଆଜ୍ଞା କିନ୍ତୁ ମୋର ଭାଇ ଭିତରେ, ଭାଇ ମାନଙ୍କ ଭିତରେ କଣ ଭାଇ, ଗୋଟେ ତୁ ଗୋଟେ ଓଡିଆ ଲେଖୁଛୁ କିରେ, ତୁ ଓଡିଆ କଣ ଏମିତି କରୁଛୁ, ଓଡିଆରେ ଏତେ ଭଲ ଲେଖୁଛୁ, ମୁଁ ବି ଜାଣିପାରୁନି, କୋଉଠି କବିତା ସମ୍ମିଳନୀ ହେଇଗଲେ ମତେ ଡାକିଦେଲେ, ହଁ ଏଇଠି କବିତା ବହୁତ ଲେଖୁଛୁ। ଆଶ୍ଚର୍ଯ୍ୟକର କଥା ଆଉ। ହଁ ଆମ ଘରେ କେହି ଏମିତି ଇଏ ନାହାନ୍ତି, ଖୁସି ନାହାନ୍ତି, ତଥାପି ମୁଁ ତାଙ୍କ ମାନଙ୍କୁ ପ୍ରେରଣା ଯୋଗଉଛି ଏବେ ଆଜ୍ଞା ପର୍ଯ୍ୟନ୍ତ, ଆଜ୍ଞା ବର୍ତ୍ତମାନ। ନିଶ୍ଚିତ ଆମେ ସେଇ ଦିନକୁ ଅପେକ୍ଷା ହଁ କରିଛୁ ଯୋଉଦିନ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ବି ମିଳିଗଲାଣି, ହଁ ଆହୁରି ମିଳିବ ପାଠକ ହଁ ମାନଙ୍କର ଚିଠି ଆଉ ସାହିତ୍ୟ ପାଇଁ କିଛି ସମ୍ମାନ ପତ୍ର, ଯାହାକି ଆମକୁ ସ୍ମୃତି ଆମ ସ୍ମୃତି ଭିତରେ ରହିବ, ଆମକୁ ସେଇଆ ହିଁ ପ୍ରଶଂସା ଯୋଗେଇବ। ଆଉ ସାର୍ ସାହିତ୍ୟକୁ ନେଇ ଆପଣଙ୍କର ସ୍ୱପ୍ନ କଣ, ଆଉ ଅଦ୍ୟାବଧି ସାମ୍ପ୍ରତିକ ସମାଜରେ ସାହିତ୍ୟକୁ ଆପଣ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି? ସାହିତ୍ୟକୁ ମୁଁ ଯେତେବେଳେ ବି ମୁଁ ଚାହେଁ ଗୋଟେ ସାହିତ୍ୟ ଗୋଟେ ନୂତନତା ଗୋଟେ ଆରମ୍ଭ ହଉ, ଆଜ୍ଞା ଯେକୌଣସି ସ୍ତରରେ ହଉ, ଏବଂ ଯୋଉ ସାହିତ୍ୟ ପ୍ରତି ଆମେ ଯୋଉ ଅବହେଳା କରିଦଉଛୁ, ଆଜ୍ଞା ଏବଂ ଯୋଉ ଆମେ ମୁଁ ବି ଏବେ ବର୍ତ୍ତମାନ ଯୋଉ ଚାକିରି କରୁଛି, ମୁଁ ଭାବୁଛି ଯେ ମୁଁ ବି ପିଲା ଗୋଟେ ଭଲ ଷ୍ଟାଣ୍ଡାର୍ଡରେ ପଢୁ, ଆଜ୍ଞା ଭଲ ଇଂଲିଶରେ, କିନ୍ତୁ ତା ମଧ୍ୟରୁ ଆମେ ଦେଖିବାର ଅଛି ଆମ ଓଡିଶାରେ ଏବେ ଯେମିତି ଦେଖନ୍ତୁ କେତେ ଦିନ ହେଇଗଲା, ଯାହା ହଉ ଓଡିଆ ପ୍ରତି ସମସ୍ତେ ସରକାର ଜାଗ୍ରତ ହୋଇଛି ବା କୌଣସି ଜାଗ୍ରତ ହେଇଛନ୍ତି ଆଜ୍ଞା ସରକାରୀ ସମୟ ଇଏ ହେଇ, ମତେ ବହୁତ ଖୁସି ଲାଗିଲା ଯୋଉଦିନ ମାନେ ଓଡିଆରେ, ମୁଁ ଗୋଟେ ଦିନ ଏଇ 3-4 ଦିନ ଆଗରୁ ଓଡିଆରେ ଅଫିସିଆଲ ଲେଖା ହେଇ ଆସିଲା ଆଜ୍ଞା କଲେକ୍ଟର ଅଫିସରୁ, ଆଜ୍ଞା ମତେ ଖୁସି ଲାଗିଲା। ତାପରେ ମୁଁ ବି ଚାହୁଁଛି ଗୋଟେ ପ୍ରତିଦିନ ଗୋଟେ ଓଡିଆ ପ୍ରତି ଆମର ଯେମିତି ଅନ୍ୟ ରାଜ୍ୟମାନଙ୍କରେ ମାତୃଭାଷାକୁ ଅନ୍ୟ ବେଶୀ ମାତୃଭାଷା ପ୍ରାଧାନ୍ୟ ପ୍ରତି, ଦିଆଯାଉଛି। ଏବେ ଆନ୍ଧ୍ରାରେ ଆମେ ଯିବା, ଆନ୍ଧ୍ରାରେ ତେଲୁଗୁରେ ଲେଖା ହେଇଥିବ ଆଜ୍ଞା ଉପରେ ହୋର୍ଡିଂ ଯାକ, ଆମର ଏଠି ନାହିଁ, ଇଂରାଜୀରେ ଲେଖିଲେ ବାସ କାମ ଚଲା, କିନ୍ତୁ ସେଠି ଆମେ ପାଠ ଆମେ ଯାଉଛୁ ବାହାର ରାଜ୍ୟରୁ, ଆଜ୍ଞା ସେମାନେ ବି ଜାଣିଛନ୍ତି ବାହାର ରାଜ୍ୟରୁ ଆମ ରାଜ୍ୟରେ ଆସୁଛନ୍ତି, ଆଜ୍ଞା ତଥାପି ଏମାନେ ପଢିପାରିବେ କି ନ ପଢିପାରିବେ ସେମାନେ ସେଇଟା ଦେଖୁନାହାନ୍ତି, କିନ୍ତୁ ନିଜ ମାତୃଭାଷା ପ୍ରତି ଦେଖୁଛନ୍ତି, ଆଜ୍ଞା ସେଇଟା ଦେଖୁଛନ୍ତି, ସେଇଟା ଖୁସି ଲାଗୁଛି। ସେଠି ଆମେମାନେ ମଧ୍ୟ ସେପରି ଜାଗ୍ରତ ହେବା ଦରକାର, ଆମେ ଆଜ୍ଞା ନିଜ ଯୋଉ ଯେତିକି ଯୋଉ ରହିଛି ମନର ଯୋଉ ପ୍ରବୃତ୍ତି, ୟାକୁ କହିଦଉଛୁ ନାଇଁ ଓଡିଆ ଭଲ ନାହିଁ, ତାକୁ ସେସବୁ କହିବା ଉଚିତ ନୁହେଁ ବୋଲି ମୁଁ ଚିନ୍ତା କରେ। ଆଜ୍ଞା ମୁଁ ଶୁଣିଛି, କିନ୍ତୁ ବହୁତ ଜାଗାରେ ଶୁଣିଛି, ଆଜ୍ଞା ପ୍ରତି କ୍ଷେତ୍ରରେ ଶୁଣିଛି, ଆଜ୍ଞା ମାନେ ଆମକୁ ଓଡିଆ ଆଗକୁ ବହୁତ ଯିବାକୁ ପଡିବ ଏବଂ ଆମେ ଦୌଡିବାକୁ ପଡିବ, ଆମକୁ ଆମେ ଯଦି ହଁ ଆଉ ହଁ କାହାକୁ ବି ଦୌଡେଇ ପାରିଲେ ଈଶ୍ୱର ନିଶ୍ଚିତ ଆମ ଉପରେ ଖୁସି ହେବେ। ଆଉ ସାର୍ କୋଉ କୋଉ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ଅଧ୍ୟାବଧି ପ୍ରକାଶ ପାଇ ସାରିଲାଣି? ମୋର ମେଗାଜିନ୍ରେ 2 ବାହାରିଛି, ଆଉ ପ୍ରମେୟ ପେପରରେ 2 ବାହାରି ପଡ଼ିଲାଣି ଆଜ୍ଞା, ପରେ ଆଉ ଅଧିକ କଣ ସମୟର ଅଧିକ ଇଏ ନାହିଁ ନା, ସେଥିପାଇଁ ମୁଁ ପଠାପଠି କରିପାରୁ ନାହିଁ, ତାର ପାଇଁ ମୁଁ ବହୁତ ନିଜକୁ ମଧ୍ୟ ଚିନ୍ତିତ ହୋଇପାରୁଛି କେମିତି ଲେଖିବି କେମିତି ଇଏ କରିବି ବୋଲି, ସେଇଟା ଆଜ୍ଞା ଦୁଃଖର ବିଷୟ, ସେଇଟା ଗୋଟେ ମୋ ପ୍ରତି। ସାର୍ ସେଇ ଈଶ୍ୱରଙ୍କ ପାଖରେ, ସେଇ ଖୁଦାଙ୍କ ହଁ ପାଖରେ ଆମେ ନିଶ୍ଚିତ ପ୍ରାର୍ଥନା କରିବୁ ସାର୍ଙ୍କର ଲେଖନୀ ଯାତ୍ରା ଏମିତି ଜାରି ରହୁଥାଉ। ଆଉ ସାର୍ ଆପଣ ଗଳ୍ପ ବି ଲେଖନ୍ତି, କବିତା ଆଉ ହଁ ଗଳ୍ପ ଦୁଇଟି ଯାକ ଆପଣ ଯୋଉ ଲେଖନ୍ତି, କୋଉଥିରେ ନିଜ ମତ ବ୍ୟକ୍ତ କରିବାକୁ ବେଶି ସଫଳ ହୁଅନ୍ତି ବୋଲି ଭାବନ୍ତି? ସାମାଜିକ ପ୍ରତି ବେଶୀ ଇଚ୍ଛା, ଆଜ୍ଞା ସମାଜରେ ଯୋଉ ଆଜିକାଲି ଯୋଉ ଘଟଣା ଘଟୁଛି, ଆଜ୍ଞା ଖାସ କରିକି ବେଶୀ ମତେ ଇଚ୍ଛା ହୁଏ ଗରିବ ଆଜ୍ଞା ଯୋଉ ଶ୍ରେଣୀର ରହିଛନ୍ତି ସେମାନଙ୍କ ପ୍ରତି ମୋର ଦରଦ ଯୋଉ ରହିଛି, ସେ ଦରଦକୁ ମାନେ କାହା ଆଗରେ କହିଲେ କିଏ ଶୁଣୁନାହାନ୍ତି। ମୁଁ ଦେଖିଲି ଆଜ୍ଞା କୋଉ ସାଙ୍ଗମାନେ ମଧ୍ୟ ହଁ ତୁ ଗୋଟେ କଣ କହୁଛୁ ରେ ଛାଡ ବୋଲି କହିଦିଅନ୍ତି, ତାକୁ କଣ କରେ ମୁଁ ଜାଗ୍ରତ କରିଦିଏ ମୋର ଡାଇରୀରେ, ଆଜ୍ଞା ଯାହାକି ମତେ ବହୁତ ଖୁସି ଲାଗେ, ଏବଂ ଆଖିରୁ ଯୋଉ ଲୁହ ଯାକ ଥାଏ ଆଜ୍ଞା ତାହା ବାହାରି ପଡେ ସେତିକି ସମୟରେ, ଆଜ୍ଞା ଆଉ ଯୋଉ ବି ଯାହା ବି ମାନେ ଲେଖେ ତାକୁ ଗୋଟେ ମନର ଯଦି ଗୋଟେ ବେଦନା ନଥାଏ, ମୁଁ ଭାବେ ନାହିଁ ଯେ ସେଟା ଗୋଟେ ଭଲ ଲାଗେ ବୋଲି, ନିଜକୁ ମୁଁ ସେଟା ଭାବେ। ନିଶ୍ଚିତ ଭାବରେ ଯେମିତିକି ଏବେ ଅଦୃଶ୍ୟର ବିଳାପ ଲେଖିଲି, ଆଜ୍ଞା ସେଇଟା କଣ ଗୋଟେ ଥର ମୁଁ ଆକ୍ଚୁଆଲି ମୁଁ ମେଡିକାଲରେ ମୁଁ ଆକ୍ଚୁଆଲି ସର୍ଭିସ କରୁଛି, ଆଜ୍ଞା ବଟ୍ ଟିଉସନ୍ ପଢଉଛି, ତେଣୁ ସେ ଯୋଉ ଅଦୃଶ୍ୟ ବେଳା ମେଡିକାଲରେ ଯେତେବେଳେ ଆସନ୍ତି ମା ମାନେ, କେତେଟା ଯୋଉ ଅଛନ୍ତି ସେମାନଙ୍କୁ ଦେଖିକି ହିଁ ତାର ଗୋଟେ ମୁଣ୍ଡରେ ଆସିଲା, ମୋର ଆଜ୍ଞା ମନର ପ୍ରୟାସ ଆସିଲା ତାହା ଲେଖିପାରିଲି। ସେମିତି ଯେପର୍ଯ୍ୟନ୍ତ ଗୋଟେ କବି ହଉ କିମ୍ବା ଗାଳ୍ପିକ ହଉ ଜଣେ ସାହିତ୍ୟିକ
ଆଜ୍ଞା ସେ ଯେପର୍ଯ୍ୟନ୍ତ ସେ ଭିତରେ ପ୍ରବେଶ କରି ନାହିଁ ସେ ପର୍ଯ୍ୟନ୍ତ ହାତ ତାର ଧରିପାରିବ ନାହିଁ ବୋଲି ମୁଁ ଜାଣିବାରେ। ଆଜ୍ଞା ସାର୍, କବିର ଘର ଆଉ ବଣମଲ୍ଲ ମହକକୁ କଣ କହିବେ, କେମିତି ଲାଗୁଛି, ଆଉ କଣ ଦୋଷ ତ୍ରୁଟି ରହିଯାଉଛି, କଣ କଲେ ଆଉ ଭଲ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ଏହା ଏକ ଗୋଟେ ନୂଆ ପ୍ରୟାସ ମୁଁ ଦେଖିଲି ଆଜ୍ଞା ଆମର ନିଜ ସାହିତ୍ୟିକ ମାନେ ପ୍ରତି ଅଞ୍ଚଳରେ ଆଜ୍ଞା କରୁଛନ୍ତି ଯୋଉ ଇଏ ଜାଗ ତାଠୁ ଏଇଟା ଗୋଟେ ଭିନ୍ନ ମୁଁ ଦେଖିଲି ବହୁତ। ଯାହା ହଉ ଗୋଟେ ଓଲ୍ଡ ଓଡ଼ିଶାକୁ ନେଇକି ହେଇଛି, ଆହୁରି କେତେ ଜଣ ସାହିତ୍ୟିକ ହେଇପାରିବେ ଏଇଟା ଏଡ୍ ବି ହେଇପାରିବେ ଆଜ୍ଞା ମୁଁ ଜାଣିବାକୁ ଚାହୁଁଛି ଆଗକୁ ମଧ୍ୟ ହେଇପାରିବେ। ଆଉ ଯୋଉ ନୂଆ ପ୍ରୟାସ ଆପଣ ଯୋଉ ମାନେ ଜାରି ରଖିଛନ୍ତି ଧାରାଟା ଆଜ୍ଞା ସେଟା ବହୁତ ଖୁସି ଅଛି। କବିର ଘର ଏବଂ ଯୋଉ ବଣମଲ୍ଲୀର ମହକ, ବଣର ମଲ୍ଲୀର ମହକ ଆଜ୍ଞା ତାର ଅର୍ଥରେ ହିଁ ଯେ ବୁଝିପାରିବ ଆଜ୍ଞା ସେ ସେଇଠି ସେ କାର୍ଯ୍ୟଟା ମାନେ ଆଗକୁ ବଢିପାରିବ ଆଉ ଆଜ୍ଞା ଅନ୍ୟକୁ ମଧ୍ୟ ନେଇକି ଅନ୍ୟମାନେ ତାର ପ୍ରୟାସରେ ଆଗକୁ ବଢି ବି ପାରିବେ, ବହୁତ ଆଜ୍ଞା କିଛି ହେଇପାରିବ ତାହେଲେ। ମୋତେ ବହୁତ ବହୁତ ଖୁସି ଯୋଉଦିନ ମୁଁ ଫେସବୁକ୍ ରୁ ଏଇଟା ମିନ୍ସ ନମ୍ବରଟା ପାଇକି ଯୋଉଦିନ ମୁଁ ଏଡ୍ ହେଲି ଆଜ୍ଞା ସେଇ ଦିନରୁ ମୁଁ ଚିନ୍ତା କରିଛି ଯେ କିଛି ନୂଆ ଆଉ ଯେତିକି କବିତା ଯାକ ଆସୁଛି ତାହେଲେ ପଢିଲେ ଗୋଟେ ନୂଆ ଗୋଟେ ଆସୁଛି ଆଜ୍ଞା ମାନେ ପୁସ୍ତକ ଯଦି ବି ପାଇପାରୁନ ବା ପ୍ରତି ମାସରେ ଆଜ୍ଞା ଏଇ ବଣମଲ୍ଲୀର ମହକ ଏବଂ ଯୋଉ ଇଏରେ ରହିଛି ଆମର କବିର ଘର ତାହିଁରେ ତ କିଛି ଆସୁଛି, ତାହିଁରୁ କିଛି ଶବ୍ଦ ଆମେ ପାଇପାରୁଛୁ, ନିଶ୍ଚିତ ତାହିଁରେ କିଛି ଆମେ ଭିନ୍ନ ଗୋଟେ ଅର୍ଥ ପାଇପାରୁଛୁ, ଭିନ୍ନ ଗୋଟେ ସାମାଜିକର ଚଳଣି ପାଇପାରୁଛୁ, ଭିନ୍ନ ମାନେ ଗୋଟେ ମତାମତ ଯୋଉଟା କି ମୁଁ ଚାହୁଁଥିଲି ପ୍ରତିଦିନ ଗୋଟେ ବହି କାଢିକି କୋଉଠି ବି ପଢି ହେବାକୁ ନାରାଜ ଯୋଉଟା ଓଡିଆ ବହି ଆମେ କାଢିଦେଲେ ହସନ୍ତି, ତୁ କବିତା ପଢୁଛୁ ଗଳ୍ପ ପଢୁଛୁ ଏଟା କଣ ବୋଲି, କିନ୍ତୁ ମୋବାଇଲ ରହିଲେ କଣ କରୁଛୁ କିଏ ଜାଣିପାରିବେ ନାହିଁ। ଆଜ୍ଞା ଆଜ୍ଞା ସେଇ ହଉଛି ବହୁତ ନୂଆ ପ୍ରୟାସ, କେହି କହି ବି ପାରିବେନି ଯେ ଯାହାକୁ ଇଚ୍ଛା ଥିବ ସେ ଯଦି ଆଗକୁ ପଢିଲା ନା ଆହୁରି ଗୋଟେ ନୂଆ ପ୍ରକାରର ବୁଝିପାରିବେ। ମୁଁ ତ ବହୁତ ଖୁସି ଏଇ ଯୋଉ ଆପଣଙ୍କର ଇଏରେ ଅଛି ଏଡ୍ ହେଇଛି। ବହୁତ ବହୁତ ଧନ୍ୟବାଦ ସାର୍। ସାର୍ କେମିତି କିଛି ଅଭୁଲା ସ୍ମୃତି ଅଛି ଯାହା ଖଟା ମିଠା ଅନୁଭୂତି ଆପଣ ଆମ ବନ୍ଧୁମାନଙ୍କ ସହିତ ବାଣ୍ଟିବେ ଯାହା ଆପଣଙ୍କ ଜୀବନରେ ନିଜେ ଅନୁଭବ କରିଛନ୍ତି? ଅଭୁଲା ସ୍ମୃତି ମାନେ ନିଜ ଜୀବନର ତ? ଆଜ୍ଞା ଆଜ୍ଞା ନିଜ ଜୀବନର ଅଭୁଲା ସ୍ମୃତି ବହୁତ କିଛି ରହେ ଆଜ୍ଞା, ତ ତା ଭିତରୁ ଗୋଟେ ଦୁଇଟା ଯୋଉଟା କି ମନର ଦରଦ ଆସିଥାଏ ଯେମିତିକି ମୁଁ ଗଳ୍ପରେ ହିଁ ଲେଖିଦେଇଛି ଆଜ୍ଞା ଦୁଇ ତିନିଟା ଗଳ୍ପରେ ଲେଖିଦେଇଛି, ଗୋଟେ ଲେଖିଦେଇଛି ଦଙ୍ଗା ବୋଲି ଲେଖିଛି ଆଜ୍ଞା। ଦଙ୍ଗାରେ ଯେମିତି ଜୟପୁରରେ ଗୋଟେ ଥର ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ହେଇଥିଲା ଆଜ୍ଞା, ସେଇଠି ଚାଲି ଚାଲି ଆସିବାକୁ ମତେ ଡ୍ୟୁଟିରୁ 2ଟା ବେଳକୁ ଆସିକି ଜୟପୁର ଯେତେବେଳେ ପହଞ୍ଚିଥିଲି ଆଜ୍ଞା ସେଇ ସମୟରେ ମୁଁ ଆସିଲି ଚାଲି ଚାଲି ଆସିଛି କୋରାପୁଟ ପର୍ଯ୍ୟନ୍ତ, ଅଧା ରାସ୍ତାରେ ବର୍ଷା ମଧ୍ୟ ହେଇଯାଇଛି। ଗଳ୍ପ ପଢିଲେ ଭାବିବେ ଯେ ଗୋଟେ କ୍ରିଏଟ କରିଦେଇଛି, କିନ୍ତୁ ଯାହା ସତ୍ୟ ଘଟଣା ହେଇଥିଲା ଆଜ୍ଞା ଆଜ୍ଞା 12 କିଲୋମିଟର ଆସିଲା ପରେ ଯୋଉ ବର୍ଷା ହେଇଥିଲା, ବର୍ଷାରେ ଜଣେ ବୃଦ୍ଧ ଲୋକ ସହିତ ମୁଁ ଆସିଥିଲି, ତା ପୁଅ ନିଜକୁ ଛାଡି ଦେଇକି ପଳେଇଥିଲା ସେ ଯାଇକି କାକିରିଗୁମା ଯୋଉଠି କୋରାପୁଟରୁ ଆହୁରି 40 କିଲୋମିଟର ଦୂର ଆଜ୍ଞା, ସେ ଯାଇକି ପହଞ୍ଚିଗଲା କିନ୍ତୁ ତାର ବୃଦ୍ଧ ବାପାକୁ ଯିଏକି ବୃଦ୍ଧ ବାପା ପିଲାକୁ ନେଇକି ଯାଇଥିଲା କଲେଜରେ ଜଏନିଂ କରିବା ପାଇଁ ଆଜ୍ଞା, ମତେ ଲିଫ୍ଟ ମିଳିଥିବ ସତ୍ୟ ମଧ୍ୟ ମୁଁ ଛାଡିକି ଆସିପାରିଲି ନାହିଁ ତାଙ୍କୁ, ମୁଁ ତାଙ୍କ ସହିତ ଚାଲି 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 ଆସିବାକୁ ପଡିଲା ଘର ମାନେ ନିଜ କୋରାପୁଟ ପର୍ଯ୍ୟନ୍ତ ଆଣିବାକୁ ପଡିଲା ତାଙ୍କୁ ନେଇକି। ତାଙ୍କେ ଆଉ ସେତେବେଳେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଲାଗିଥିଲେ ବୋଲି ମତେ ଜାଣିଦେଲେ ଯେ ମୁଁ ଗୋଟେ ମୁସଲିମ ପରିବାର ଅଛି, ତେଣୁ ମୋର ଘରେ ରହିବାକୁ ମନା କଲେ, ତେଣୁ ମୁଁ ତାଙ୍କୁ ନେଲି ଗୋଟେ ଭଲ ଆଇଡିଆ ଦେଲି, ତାଙ୍କୁ ନେଇକି ଯାଇକି ମନ୍ଦିରରେ ରଖିଲି ଜଗନ୍ନାଥ ମନ୍ଦିରରେ। ମତେ ବହୁତ ଖୁସି ଲାଗିଲା ସେ ଦିନଟା, ଆଜି ବି ମାନେ ସେ ଯୋଉ ଆଖିରୁ ଲୁହ ନାଗି ଆଜି ବି ମତେ ଟପଟପ ଏଠି ଏବେ ବି ଭାବୁଛି ମଣିଷର ହଁ ଏତେ ଯୋଉ ଦୁଃଖ ଲାଗିଲା ମୁଁ କହିଲି କି ଏତେ ମାନେ ରାସ୍ତାରେ ଯିବା ପଥିକ ମାନେ ଏତେ ଦେଖିପାରିଲେ ନାହିଁ କଣ ବୃଦ୍ଧ ଲୋକ ରହୁ ଆଜ୍ଞା ଆଜ୍ଞା ସେ ଯୋଉ ପ୍ରକାର କାନ୍ଦୁଛନ୍ତି କାନ୍ଦୁଥିଲେ ମାନେ ମୋ ନିଜକୁ ମାନେ କହିପାରିବି ନାହିଁ ଆଉ ଆଜ୍ଞା, ସେ ଗୋଟେ ଅଭୁଲା ସ୍ମୃତି ବହୁତ ରହିଛି। ଆଉ ନିଜ ପରିବାରର ଅଭୁଲା ସ୍ମୃତି ଠାରୁ ସେଇଟା ବହୁତ ବଡ ଦରଦ ଗୋଟେ ଲାଗିଲା ମତେ। ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ଆମେ ସବୁ ଧର୍ମକୁ ଉପଲବ୍ଧି କଲେ ଜାଣିପାରିବା, ସେ ବାଇବେଲ ହଉ, କୋରାନ ହଉ, ତ୍ରିପିଟକ ହଉ, ବେଦ ହଉ, ଉପନିଷଦ ହଉ, ଆମ ସବୁ ଧର୍ମର ଗୋଟିଏ ନିର୍ଯାସ ହିଁ ବାହାରିଛି, ଆମେ ବଞ୍ଚିବା, ସମସ୍ତଙ୍କୁ ବଞ୍ଚେଇବା, ଆଉ ଈଶ୍ୱର ହିଁ ଏକ। ଆଉ କିଛି କିଛି ତ ଭଗବାନ ଧାନ ସହିତ ଅଗାଡି ବି ସୃଷ୍ଟି କରିଛନ୍ତି, ଅମୃତ ସହିତ ବିଷ ବି ସୃଷ୍ଟି କରିଛନ୍ତି, ବେଳେ ବେଳେ ଏମିତି କିଛି ଘଟଣା ଘଟିଯାଏ, ଆଉ କିନ୍ତୁ ଏହା ଆଉ ଘଟିବା ଉଚିତ ନୁହେଁ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସମସ୍ତଙ୍କ ମନ ଏକ ହୋଇ ରହୁ, ଆଉ ସମସ୍ତଙ୍କର କର୍ତ୍ତବ୍ୟ ଗୁଡିକ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ପାଇଁ ପ୍ରେରଣା ଯୋଗାଇବା ଉଚିତ। ସାର୍ ଆଉ କଣ ସ୍ମୃତି ନିଜ ପରିବାରକୁ ନେଇ? ନିଜ ପରିବାରକୁ ନେଇ ସ୍ମୃତି ତ ବହୁତ କିଛି ଅଛି, ଯେତେବେଳେ ନିଜେ କୋଉ ଯେତେବେଳେ ମାନେ ଖାଇବାକୁ ମିଳୁନଥାଏ ମାନେ ସାନ ବେଳରୁ ଯେତେବେଳେ ମାନେ ବହୁତ କଷ୍ଟକର ଜୀବନ ବ୍ୟାପୀ ହେଇଯାଇଥାଏ, ଯେତେବେଳେ ମୁଁ ଯାଏ 7th କ୍ଲାସରେ ଯେତେବେଳେ ମୁଁ ପାଠ ପଢେ ସେତେବେଳେ ଗ୍ୟାରେଜ କୁ ଯାଏ, ବାପା ମା ମାନେ ମତେ ବୁଝାନ୍ତି କୁହନ୍ତି ଦେଖେ ପୁଅ ତୁ ପାଠ ପଢେ
ମୋ ଦୋକାନରେ ଆସିକି, ବାପା ମୋର ସାଇକେଲ ଦୋକାନ କରିଥିଲେ କୋରାପୁଟରେ, ଆମ ଆଜ୍ଞା ନିଜ ଗାଁ ଆକ୍ଚୁଆଲି ବାଲେଶ୍ୱର, ବାଲେଶ୍ୱର ବାଲେଶ୍ୱର ଆସି କୋଉ ଜାଗା? ଆଜ୍ଞା ବାଲେଶ୍ୱର ବସ୍ତା, ଆଜ୍ଞା ବାଲେଶ୍ୱର ଯେତେବେଳେ ବାପା ଆସିକି ରହିଥିଲେ, ବହୁତ ବୁଝେଇଛନ୍ତି, ତାଙ୍କେ ବି କହିବା ଅର୍ଥ ଯେ ତାଙ୍କେ ବହୁତ କଷ୍ଟ କରିଛନ୍ତି ବାପା ମାଆଙ୍କର ପ୍ରେରଣା ଦ୍ୱାରା ଆଜି ମୁଁ ଯୋଉ ଷ୍ଟେପ୍ରେ ଅଛି, ଆଜ୍ଞା ମୋତେ ବହୁତ ବହୁତ ଭଲ ଖୁସି ଲାଗୁଛି ଗୋଟେ ପ୍ରକାର, ଯୋଉ ଖୁସି ସେ ଖୁସିଟା ଜାହିର କରିବାଟା ମୋତେ ବହୁତ କଷ୍ଟକର ହେଇଯାଏ। ଆଜ୍ଞା ତେଣୁ ବାପା ମୋତେ ବୁଝାନ୍ତି ଯେ ଯାଇକି ଗ୍ୟାରେଜ କାମ କର, ଗ୍ୟାରେଜରେ କିଛି ଶିକ୍ଷା, ସେଟା ଗୋଟେ କିଛି ଶିକ୍ଷାଟା ଆଜ୍ଞା ଶିଖିଯିବ, ତମ ପାଖରେ ରହିଥିବ, ସେ ବିଦ୍ୟାଟା ତମେ କେହି ନେଇ ପାରିବେନି। କେହି ନେଇପାରିବେ ନାହିଁ। ଆଜ୍ଞା ମୁଁ ବି ଯାଏ, ମୁଁ ଯାଇକି ଶିଖିଛି, +3 ଅପ୍ ଟୁ +3 ପର୍ଯ୍ୟନ୍ତ ଆଜ୍ଞା ମୁଁ ଗ୍ୟାରେଜ କାମ କରିଛି, ଆଜ୍ଞା ପାଠ ପଢିଛି। ଆଜ୍ଞା ତା ସହିତ ବାପା ମଧ୍ୟ ବହୁତ ମାନେ ଏତେ ପ୍ରେରଣା ଦେଇ କରନ୍ତି, ଏତେ ମାନେ ବାପା ଗୋଟେ ଏତେ ପାଠ ପଢି ନାହାନ୍ତି, ମା ମଧ୍ୟ ପଢି ନାହାନ୍ତି, ଆଜ୍ଞା କିନ୍ତୁ ସେମାନେ ଯୋଉ ଧାରା ନେଇକି ଆସନ୍ତି ଆଜି ପର୍ଯ୍ୟନ୍ତ, ମୋର ମାନେ ଆମ ନିଜ ଭାଇକୁ ଭଉଣୀ ମାନଙ୍କୁ, ମତେ ସେଇଟା ମତେ ବହୁତ ଖୁସି ଲାଗେ। ନିଶ୍ଚିତ ତାଠୁ ଭାବରେ ତାଠୁ ବହୁତ ବଡ ଆଉ କିଛି ନାହିଁ ମୋର ଜୀବନରେ। ଆଜ୍ଞା ଯୋଉ କୁହନ୍ତି ଆଲ୍ଲାଙ୍କ ଦରବାରରେ ନ୍ୟାୟ ବିଳମ୍ବ ହୋଇପାରେ କିନ୍ତୁ ନ୍ୟାୟ ନିଶ୍ଚିତ ମିଳେ, ଆଉ କଷ୍ଟ କଲେ କୃଷ୍ଣ ମିଳେ। ଆଉ ଯେତେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଲୋକକୁ ଆପଣ ଦେଖନ୍ତୁ, ଧୀରୁଭାଇ ଅମ୍ବାନୀଙ୍କ ଠୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ଠୁ ଆରମ୍ଭ କରି ଲାଲବାହାଦୁର ଶାସ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେତେ ସବୁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କର ଜୀବନର ଅତୀତ କେତେ ଦୁଃଖମୟ ଥିଲା। APJ ଅବଦୁଲ କାଲାମଙ୍କ କଥା ବି ଆପଣ ଜାଣିଥିବେ। ତେଣୁ ଆମେ ଯଦି କଠିନ ପରିଶ୍ରମ କରିବା, ଧୈର୍ଯ୍ୟ ଧରି ନିରବତା ସହିତ ସେ ଅଦୃଶ୍ୟ ଶକ୍ତିଙ୍କ ଉପରେ ଭରସା ରଖି କଠିନ ପରିଶ୍ରମ କରିବା, ହସିବା ଏବଂ ଅନ୍ୟକୁ ହସେଇଥିବା, ନିଶ୍ଚିତ ଆମ କର୍ମର ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ସାର ଶେଷରେ ଆପଣଙ୍କ ନିଜ ରଚନାରୁ ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରିବି। ନିଜ ତରଫରୁ କହୁଛି ସାର, ଆପଣଙ୍କର ପ୍ରିୟ କବି କିଏ, କାହାଙ୍କ ଲେଖା ଆପଣ ଅବସର ସମୟରେ ପଢିବା ପାଇଁ ଭଲ ପାଆନ୍ତି? ମୋର ନାଇଁ ସେମିତି ପ୍ରିୟ କବି, ମୁଁ ବର୍ତ୍ତମାନ କବି ମାନେ ମୁଁ ଆରମ୍ଭରୁ ମାନେ ଯାହାର ପଢୁଥାଏ, ଯେମିତିକି ଆମର ଗଙ୍ଗାଧର ମେହେର ହୁଅନ୍ତୁ ବା ରାଧାନା, ସେମାନଙ୍କ ଯୋଉ ଅଛନ୍ତି ନାଇଁ କି, ଆଜ୍ଞା ସେସବୁ ପଢିବାକୁ ବହୁତ ଇଚ୍ଛା ଲାଗେ ମତେ, ବହୁତ ପୁରୁଣା ପୁରୁଣା ଯେମିତିକି ଛନ୍ଦ ହଉ ଅଳଙ୍କାର, ସେସବୁ ପଢିବାକୁ ମତେ ଗୋଟେ ଖୁସି। ଆଜ୍ଞା ସେଇ ସେଇ ଚିନ୍ତାଧାରାଟା ଟିକେ ଅଲଗା ରହିଯାଇଛି, ମୁଁ ତାକୁ ଟିକେ ବହୁତ ଆଗକୁ ନେବାକୁ ଚେଷ୍ଟା ମଧ୍ୟ କରିଛି, କିଛି କିଛି ପୁରୁଣା ସ୍ମୃତିକୁ ମଧ୍ୟ ତାର ସେମାନେ କୋଉ ଟାଇପ୍ରେ ଲେଖନ୍ତି, କେମିତି ଲେଖନ୍ତି, ସେଇସବୁ ଚିନ୍ତା କରିବାକୁ ଇଚ୍ଛା କରେ ମୁଁ। ଆଜ୍ଞା ଆଜ୍ଞା ମୁଁ ଗୋଟେ ମୋର ପଢୁଛି। ହଁ ସାର। ବାପା କାଲି ତୁମେ ମତେ ଧରିଥିଲ କଳ କରି, କିନ୍ତୁ ଆଜି ତୁମେ ଧରିଲ ଆଶାବାଡ଼ି, ଚାଲି ବେଶି କେହି ଦେଖେଇଲ ଚଲାପଥ, ହେଲେ ଆଜି ତୁମେ ହାବୁଡୁଛ ବାଟ, ଭାର କରି ନଉଥିଲ କାନ୍ଧରେ, ପଡି ଯାଉଥିଲେ ଝୁଣ୍ଟି, ମତେ ଦର୍ଶନ ଦେଇ ରାସ୍ତାକୁ ଦେଉଥିଲ ଯେ କେତେ କଣ୍ଟି, କେତେ ରାତି କାଟିଛ ମୋ ପ୍ରତୀକ୍ଷାରେ, କାଳେ ବଢିଯିବ ରାତିର ସୀମା ପ୍ରଭାତ ସୂର୍ଯ୍ୟର ଅପେକ୍ଷାରେ, କଥା କହି ଜାଣିନାହିଁ ଚାଲେ ଅନ୍ୟର ଆଶ୍ରାରେ, ତାକୁ ମୁଁ ଛାଡ଼ିଛି ତୁମ ଭରସାରେ, ଆଜି ବୟୋବୃଦ୍ଧି ହୋଇଛି ସତ, ସମୟର ପରିସୀମା ଦୁହିଁକି କରିଛି ଭିନ୍ନ, କାଲି ତୁମେ ଦଉଥିଲ ଆଶ୍ରା ମତେ, ହେଲେ ଆଜି ମୁଁ ସନ୍ଧାନର ଚଲାପଥେ। କବିତା କବିତାରେ ବାର୍ତ୍ତା ସାର ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର। କବିର ଘର ବଣମଲ୍ଲ ମହକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହିଲି ସାର। ନମସ୍କାର, ଜୟ ଜଗନ୍ନାଥ, ଖୁଦା ହାଫିଜ, ନମସ୍କାର, ଧନ୍ୟବାଦ। ବନ୍ଧୁଗଣ, ଆମ ସହିତ ଆଜିର ଅତିଥିରେ ଯୋଗ ଦେଇଥିଲେ ମୀର ମୁସ୍ତାକି ମଲ୍ଲିକ। ତାଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ଓଡ଼ିଆ ସାହିତ୍ୟ ପ୍ରତି ରୁଚି, ଈଶ୍ୱରଙ୍କ ଉପରେ ଭରସା ଏବଂ ତାଙ୍କର ସମାଜ ପାଇଁ କିଛି କରିବାର ବାର୍ତ୍ତା, ଆଉ ସବୁ ସାହିତ୍ୟ ସଂସ୍କୃତିକୁ ଭଲ ପାଇ ସବୁ ସବୁଠାରୁ ମଣିଷ ଜୀବନକୁ ଆଗେଇ ନେବା ପାଇଁ ତାଙ୍କ ଲେଖନୀରେ କିଛି ବାର୍ତ୍ତା ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମୁସ୍ତାକିମ ସାର୍ଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆମେ ଆଗାମୀ ଅଧ୍ୟାୟରେ ଭେଟିବା ଆଉ ଜଣେ ନିଆର ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।